ଯେବେ ଦୁଃଖ କଷ୍ଟରେ ଭାଙ୍ଗି ପଡ଼ିବ, ସେତେବେଳେ ଏହି କଥା ମନେ ରଖିବ। ସମୁଦ୍ରରେ ଚିନି ମିଶାଇଲେ ତାହା କେବେ ମିଠା ହୋଇପାରିବ ନାହିଁ। ସେହିପରି ସ୍ୱାର୍ଥପର ଲୋକଙ୍କୁ ଆପଣ ଯେତେ ବି ଆଦର କଲେ ବି ସେ କେବେ ନିଜର ହୋଇପାରିବ ନାହିଁ। ସତ୍କର୍ମ କରିଚାଲ ଏବଂ ତାହାର ଫଳ ମଣିଷଙ୍କଠାରୁ ଆଶା ରଖ ନାହିଁ, କାରଣ ସତ୍କର୍ମର ମୂଲ୍ୟ କେବଳ ଈଶ୍ୱର ହିଁ ଦେଇପାରନ୍ତି। ଏ ଦୁନିଆରେ କେହି ଭଲରେ ରହିବାକୁ ଦେବେନି, କାରଣ ଏଠି ଏମିତି କିଛି ଲୋକ ଅଛନ୍ତି ଅନ୍ୟର ଭଲ ଅପେକ୍ଷା ଖରାପ ବେଶୀ ଚିନ୍ତା କରନ୍ତି। ନିଜ ଜୀବନର ପରିଭାଷା ଅନ୍ୟମାନଙ୍କଠୁ ଗ୍ରହଣ କରନ୍ତୁ ନାହିଁ। ଏହା ଆପଣଙ୍କ ଜୀବନ, ଆପଣ ହିଁ ନିଜ ଜୀବନକୁ ଏକ ଭିନ୍ନ ପରିଭାଷା ଦିଅନ୍ତୁ। ଜୀବନ କାହା ପାଇଁ ସହଜ ନୁହଁ, କିନ୍ତୁ ଆପଣଙ୍କୁ ପ୍ରତ୍ୟେକ ଥର ପରୀକ୍ଷା ଦେବାକୁ ପଡ଼ିବ, ନଚେତ୍ ଆପଣ ସମସ୍ତଙ୍କ ପଛରେ ଏକୁଟିଆ ରହିଯିବେ। ଜୀବନକୁ ସବୁବେଳେ ହସି ଖେଳି ବିତାଅ, କାହିଁକି ନା ତୁମେ ବି ଜାଣିନ ଏ ଜୀବନ ଆଉ କେତେ ବାକି ଅଛି। ଜୀବନରେ ଯେଉଁଦିନ ଆପଣ ଏହା ବୁଝିଯିବେ ଆପଣଙ୍କ ଜିତିବା ଓ ହାରିବା ପଛରେ ଆପଣ ନିଜେ ହିଁ ଦାୟୀ, ସେହିଦିନ ଆପଣଙ୍କୁ ସଫଳ ହେବାକୁ କେହି ଅଟକାଇ ପାରିବେ ନାହିଁ। ଆଘାତ ଶାରୀରିକ ହେଉ କି ମାନସିକ ହେଉ, କଷ୍ଟ ତ ମିଳିଥାଏ, ହେଲେ ପାର୍ଥକ୍ୟ ଏତିକି, ଶାରୀରିକ ଆଘାତ କଷ୍ଟ ଦେଇଥାଏ ଆଉ ମାନସିକ ଆଘାତ ଜଣଙ୍କୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିଦେଇଥାଏ। ସବୁ ଭୁଲ କଷ୍ଟ ଦିଏ, ଆଉ ସେହି ସବୁ କଷ୍ଟ ଗୋଟିଏ ଶିକ୍ଷା ଦିଏ, ଆଉ ସେହି ସବୁ ଶିକ୍ଷା ଆମ ଜୀବନକୁ ବଦଳାଇ ଦିଏ। ଆମ ପାଖରେ କ'ଣ ଅଛି, ଆମେ ସେଥିରେ କ'ଣ କରିପାରିବା ସେ ବିଷୟରେ ଭାବିବା, ନିଜର ଦୁର୍ବଳତା ଉପରେ ନୁହେଁ ବରଂ ନିଜର ଦକ୍ଷତା ଉପରେ ଗୁରୁତ୍ୱ ଦେବା। ସୁଫଳତା ବହୁତ ଶୀଘ୍ର ଆମ ହାତ ମୁଠାରେ ଥିବ। ଜୀବନରେ ଏମିତି କିଛି ଦୁଃଖ କଷ୍ଟ ଯାହା କାହାକୁ କହି ହୁଏ ନାହିଁ, କିନ୍ତୁ ସହିବାକୁ ପଡ଼ିଥାଏ। ତୁମ ପାଖରେ ଯେତେ ବଡ଼ ପରିବାର ଥିଲେ ବି, ଯେତେ ନିଜର ଲୋକ ଥିଲେ ବି, ନିଜ ସଂଘର୍ଷ ନିଜେ ଲଢ଼ିବାକୁ ପଡ଼େ। ତୁମ ସଂଘର୍ଷରେ କେହି ଭାଗିଦାର ହୋଇନଥାନ୍ତି। ସଠିକ୍ ରାସ୍ତାରେ ଚାଲିବା ନିଶ୍ଚୟ ଟିକେ କଷ୍ଟକର ହୋଇଥାଏ, କିନ୍ତୁ ସେ ରାସ୍ତାରେ କେହି ଆପଣଙ୍କୁ ହରେଇ ଦେବାର ଡର ନଥାଏ। ସବୁବେଳେ ସବୁକିଛି ପାଇବାର ଆଶା ହିଁ ମଣିଷକୁ ଦୁଃଖ ଓ ଅଶାନ୍ତିର ଅନ୍ଧକାର ମଧ୍ୟକୁ ଟାଣି ନେଇଥାଏ। ତେଣୁ ଈଶ୍ୱର ଯାହା ଦେଇଛନ୍ତି ସେଥିରେ ଖୁସି ହେବା ଉଚିତ, ତେବେ ଯାଇ ଏ ସଂସାରରେ ଶାନ୍ତିରେ ବଞ୍ଚିପାରିବା। ଅତୀତକୁ ପରିବର୍ତ୍ତନ କରିବା ଅସମ୍ଭବ, କିନ୍ତୁ ଭବିଷ୍ୟତର ନିୟନ୍ତ୍ରଣ ନିଜ ହାତରେ ଅଛି। ଏଇ କଥାକୁ ବୁଝି ବିଚାରି ସମସ୍ତେ ଆଗକୁ ବଢ଼ିବା ଉଚିତ।